ଅଛୁଆଁ କିଏ? ଅଛୁଆଁ କାହାକୁ କୁହାଯାଏ? ଅଛୁଆଁର ମାନେ କ'ଣ? ଏହି ବିଷୟରେ ଜାଣିବା। ଯାହାକୁ ଛୁଇଁଲେ ମଣିଷର କ୍ଷତି ହୋଇଯାଉଥିବ ତାକୁ ଅଛୁଆଁ କୁହାଯାଏ। ଆସନ୍ତୁ ଏ ବିଷୟରେ ଟିକେ ଅଧିକ ଜାଣିବାକୁ ଚେଷ୍ଟା କରିବା। ଯାହାକୁ ଛୁଇଁଲେ ମଣିଷର କ୍ଷତି ହୋଇପାରେ, ସେଥିରୁ ସାବଧାନ ରହିବା ଦରକାର। ଯେପରିକି କରେଣ୍ଟକୁ ଛୁଇଁଲେ ମଣିଷ ମରିପାରେ, ନିଆଁକୁ ଛୁଇଁଲେ ହାତ ଜଳିପାରେ, ସାପକୁ ଛୁଇଁଲେ ସାପ କାମୁଡ଼ିପାରେ। କିନ୍ତୁ କୌଣସି ମଣିଷକୁ ଛୁଇଁଲେ କାହାର କେବେ କ୍ଷତି ହେବା ଦେଖିଛ କି? କିନ୍ତୁ କୌଣସି ମଣିଷକୁ ଛୁଇଁଲେ କାହାର କେବେ କ୍ଷତି ହୋଇଛି କି? କେହି ମଣିଷକୁ ଛୁଇଁ କେବେ ମରିଛି କି? କାହା ହାତରୁ ପାଣି ପିଇ କିମ୍ବା କାହା ହାତରୁ କିଛି ଖାଇ କେବେ କିଏ ମରିଛି କି? କେବଳ ମଣିଷ ଘରକୁ ପଶିଲେ କେବେ କାହାର ଘର ଭାଙ୍ଗିଗଲା କି? ଜାତି, ଧର୍ମ, ଗୋତ୍ର, ନକ୍ଷତ୍ର ଏସବୁ କେବଳ ଷ୍ଟିକର, ଯାହା ଜବରଦସ୍ତି ମଣିଷ ଦେହରେ ଲଗାଯାଇଛି। ସତରେ ମଣିଷ ହେଉଛି ରକ୍ତ, ମାଂସ, ହାଡ଼ର ଏକ ଗଠନ। ତାଠାରୁ ଅଧିକ କିଛି ନୁହେଁ। ତଥାପି କାହିଁକି ଏତେ ବାଛ ବିଚାର, ଭେଦଭାବ, ଉତ୍ପୀଡ଼ନ, ଶୋଷଣ? ଲୁହା, କାଠ, ପଥରକୁ ଠାକୁର ଭାବିବା ସହଜ, କିନ୍ତୁ ରକ୍ତ ଓ ମାଂସର ତିଆରି ମଣିଷକୁ ମଣିଷ ଭାବିବା କେତେ କଷ୍ଟକର। ମଣିଷ ବୋଲି କହିଲେ ବି କେହି କାହାର ମନ୍ଦିରକୁ ପଶି ପାରୁନାହାନ୍ତି, କେହି କାହା ଘରେ କାମ କରି ପାରୁନାହାନ୍ତି, କେହି କାହା ହାତରୁ ପାଣି ପିଇ ପାରୁନାହାନ୍ତି, କେହି କାହା ରୋଷେଇ ଘରକୁ ପଶି ପାରୁନାହାନ୍ତି। ଏହା କି କୁତ୍ସିତ ମାନସିକତା! ଏହି ସବୁ ପ୍ରଥା ଓ ପରମ୍ପରା ମଣିଷକୁ ମଣିଷଠାରୁ ଅଲଗା କରିବାର ଶିକ୍ଷା ଦେଉଛି। ଏହିପରି ଶିକ୍ଷାକୁ ବର୍ଜନ କରିବା ନିତାନ୍ତ ଆବଶ୍ୟକ। ଅଛୁଆଁର ଅର୍ଥ ଏଇଆ। ଯଦି ଆପଣ ବୁଝିପାରିଲେ ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ ତେବେ ଗୋଟିଏ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଥିପାଇଁ ପଇସା ଲାଗିବ ନାହିଁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।